ଆସନ୍ତୁ ଆମେ ସେହି ସମୟକୁ ଫେରିଯିବା ଦ୍ୱାପର ଯୁଗ, ଯେତେବେଳେ ପୃଥିବୀରେ ପାପ ଆଉ ଅତ୍ୟାଚାର ବଢ଼ି ଚାଲିଥିଲା। ଆଉ ଏହାର କେନ୍ଦ୍ର ଥିଲା ମଥୁରା, ଯେଉଁଠି ରାଜା କଂସର ଶାସନରେ ଲୋକମାନେ ଭୟରେ ବଞ୍ଚୁଥିଲେ। କିନ୍ତୁ କୁହନ୍ତି ନା, ଯେତେବେଳେ ଅନ୍ଧାର ବହୁତ ବଢ଼ିଯାଏ ସେତେବେଳେ ହିଁ ଆଶାର ଗୋଟିଏ ନୂଆ କିରଣ ଜନ୍ମ ନିଏ। ଆଜି ଆମେ ସେହି ଚମତ୍କାର ଜନ୍ମର କାହାଣୀକୁ ଆହୁରି ପାଖରୁ ଜାଣିବା। ଭାବି ଦେଖନ୍ତୁ ଟିକେ ସେ ଦୃଶ୍ୟଟା। ରାଜା କଂସ ନିଜେ ରଥ ଚଳାଇ ନିଜ ପ୍ରିୟ ଭଉଣୀ ଦେବକୀ ଆଉ ତାଙ୍କ ସ୍ୱାମୀ ବସୁଦେବଙ୍କୁ ବିଦା କରୁଛି। ଚାରିଆଡ଼େ ଖୁସିର ମାହୋଲ। ହେଲେ ହଠାତ୍ ଆକାଶରୁ ଏକ ଗମ୍ଭୀର ସ୍ୱର ଶୁଭିଲା। ଆଉ ସେହି ଗୋଟିଏ ବାକ୍ୟ ସେହି ଖୁସିର ମାହୋଲକୁ ଏକ ଶୀତଳ ଭୟରେ ବଦଳାଇଦେଲା। ତେବେ ଏହି ଭବିଷ୍ୟବାଣୀଟା କଂସକୁ ଏତେ ଡରାଇଦେଲା କାହିଁକି? କାରଣ କଂସ କେବଳ ଜଣେ ରାଜା ନଥିଲା, ସେ ଥିଲା ଜଣେ ଅତ୍ୟାଚାରୀ। ନିଜ ବାପା ଉଗ୍ରସେନଙ୍କୁ ବନ୍ଦୀ କରି ସିଂହାସନ ହାତେଇଥିଲା। ତା ପାଇଁ କ୍ଷମତାଠୁ ବଡ଼ କିଛି ନଥିଲା। ଆଉ ଯେତେବେଳେ ସେ ଶୁଣିଲା ଯେ ତାର ମୃତ୍ୟୁ ତା ନିଜ ଭଉଣୀର ଗର୍ଭରୁ ଆସିବ, ତାର ଭୟ ଆଉ କ୍ରୋଧ ତାକୁ ପୁରା ଅନ୍ଧ କରିଦେଲା। ଗୋଟିଏ ମୁହୂର୍ତ୍ତରେ ସବୁ ବଦଳିଗଲା। ଯେଉଁ ଭଉଣୀ ପାଇଁ ଏତେ ସ୍ନେହ ଥିଲା, ତାକୁ ମାରିବା ପାଇଁ ସେ ଖଣ୍ଡା ଉଠାଇଲା। ହେଲେ ବସୁଦେବ ବହୁତ କାକୁତି ମିନତି ହେବା ପରେ କଂସ ସେମାନଙ୍କୁ ଜୀବନ୍ତ ଦେଲା, କିନ୍ତୁ ସ୍ୱାଧୀନତା ନୁହେଁ। ଦୁହିଁଙ୍କୁ ନେଇ କାରାଗାରରେ ବନ୍ଦୀ କରିଦେଲା। ଆଉ ଏଇଠୁ ଆରମ୍ଭ ହେଲା ଏକ ଅନ୍ତହୀନ ଦୁଃଖର କାହାଣୀ। ସେହି କାରାଗାର ଭିତରେ ସମୟ ଯେମିତି ଅଟକି ଯାଇଥିଲା। ବର୍ଷ ପରେ ବର୍ଷ ବିତିଗଲା, କିନ୍ତୁ ଦେବକୀ ଆଉ ବସୁଦେବଙ୍କ ପାଇଁ କିଛି ବି ବଦଳିଲା ନାହିଁ। ପ୍ରତିଟି ସକାଳ ସେମାନଙ୍କ ପାଇଁ ଆଶା ବଦଳରେ ଆଣୁଥିଲା ଆହୁରି ଅଧିକ ନିରାଶା, କାରଣ ସେମାନଙ୍କ ଉପରେ ଯେଉଁ ବିପଦ ମାଡ଼ି ଆସୁଥିଲା ତାହା ଅକଳ୍ପନୀୟ ଥିଲା। ଗୋଟିଏ ପରେ ଗୋଟିଏ, ଥରେ ନୁହେଁ, ଦୁଇଥର ନୁହେଁ, ପୁରା 7 ଥର। ପ୍ରତିଥର ଦେବକୀ ଏକ ସନ୍ତାନକୁ ଜନ୍ମ ଦେଉଥିଲେ, ଆଉ ପ୍ରତିଥର ନିର୍ଦ୍ଦୟ କଂସ ସେହି ନବଜାତ ଶିଶୁକୁ ତାଙ୍କ କୋଳରୁ ଛଡ଼ାଇ ନେଇ ମାରିଦେଉଥିଲା। ଟିକେ କଳ୍ପନା କରନ୍ତୁ ସେହି ବାପା ମାଙ୍କର ଯନ୍ତ୍ରଣା, ଯେଉଁମାନଙ୍କର ଆଖି ସାମ୍ନାରେ ସେମାନଙ୍କର ଆଶାକୁ ବାରମ୍ବାର ହତ୍ୟା କରାଯାଉଥିଲା। ଏବେ ସେହି ସମୟ ଆସି ପହଞ୍ଚିଲା ଯାହାକୁ କଂସ ସବୁଠୁ ବେଶୀ ଡରୁଥିଲା, ଅଷ୍ଟମ ସନ୍ତାନର ଜନ୍ମ। ନିଜ ମୃତ୍ୟୁର ଭୟରେ ସେ ପାଗଳ ହୋଇଯାଇଥିଲା। କାରାଗାରର ସୁରକ୍ଷାକୁ ଦୁଇଗୁଣ କରିଦେଲା। ସେ ଭାବୁଥିଲା ନିଜ ଶକ୍ତି ବଳରେ ସେ ଭାଗ୍ୟକୁ ବି ହରାଇ ଦେଇପାରିବ। କିନ୍ତୁ ମଣିଷ ଯେତେ ବି ଚେଷ୍ଟା କରୁ, ନିୟତି ତ ନିଜ ରାସ୍ତା ନିଜେ ହିଁ ତିଆରି କରେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଆଉ ରୋହିଣୀ ନକ୍ଷତ୍ରର ସେହି ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଲା। ଏହା ସେହି ରାତି ଥିଲା ଯେଉଁ ରାତିରେ ସମଗ୍ର ସୃଷ୍ଟିର ଇତିହାସ ବଦଳିବାକୁ ଯାଉଥିଲା। ହଠାତ୍ ସେହି କାରାଗାରର ଘନ ଅନ୍ଧାରକୁ ଚିରି ଏକ ଦିବ୍ୟ ଆଲୋକ ଖେଳିଗଲା। ଏହା କୌଣସି ଦୀପ କିମ୍ବା ମଶାଲର ଆଲୋକ ନଥିଲା, ବରଂ ଏକ ଶୀତଳ, ଶାନ୍ତ ଆଉ ଅଲୌକିକ ପ୍ରକାଶ ଥିଲା। ଏହା ଥିଲା ଦୈବୀ ଶକ୍ତିର ପ୍ରଥମ ସଂକେତ, ଏକ ମହାନ ଚମତ୍କାରର ଆରମ୍ଭ। ଆଉ ଦେବକୀ ଆଉ ବସୁଦେବ ଯାହା ଦେଖିଲେ, ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ତାଙ୍କ କୋଳରେ କୌଣସି ସାଧାରଣ ଶିଶୁ ନଥିଲା। ସେମାନଙ୍କ ସାମ୍ନାରେ ଥିଲେ ସ୍ୱୟଂ ଭଗବାନ ବିଷ୍ଣୁ। ନିଜର ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ ଧରି ସେହି ଦିବ୍ୟ ଶିଶୁ ହିଁ ସେମାନଙ୍କୁ କହିଲେ ଯେ ସେ କଂସର ଅତ୍ୟାଚାରର ଅନ୍ତ କରିବା ପାଇଁ ଆସିଛନ୍ତି। ଆଉ ଏଇଠୁ ଆରମ୍ଭ ହେଲା ଚମତ୍କାରର ପର୍ବ। ପ୍ରଥମେ ବସୁଦେବଙ୍କ ହାତଗୋଡ଼ରେ ବନ୍ଧା ହୋଇଥିବା ସେହି ମୋଟା ମୋଟା ଲୁହା ଶିଖୁଡ଼ି ବିନା କୌଣସି ଆଘାତରେ ନିଜକୁ ନିଜେ ଖୋଲିଗଲା ଆଉ ତଳେ ଖସି ପଡ଼ିଲା। ଏହା ଥିଲା ମୁକ୍ତିର ପ୍ରଥମ ସଂକେତ। ତାପରେ ସେହି ବିରାଟ ଲୁହା କବାଟ, ଯେଉଁଥିରେ ବଡ଼ ବଡ଼ ତାଳା ପଡ଼ିଥିଲା, ତାହା ମଧ୍ୟ ନିଜକୁ ନିଜେ ବିନା କୌଣସି ଶବ୍ଦରେ ଖୋଲିଗଲା। ମାନେ ଦୈବୀ ଶକ୍ତି ଆଗରେ ମଣିଷ ତିଆରି କୌଣସି ବାଧା ତିଷ୍ଠି ପାରିଲା ନାହିଁ। ଆଉ ଶେଷରେ ଯେଉଁ ସୈନିକମାନେ ଦିନ ରାତି ପହରା ଦେଉଥିଲେ, ସେମାନେ ସମସ୍ତେ ଏକ ଗଭୀର ମାୟାନିଦରେ ଶୋଇପଡ଼ିଲେ। ଏବେ ବସୁଦେବଙ୍କ ପାଇଁ ବାହାରକୁ ଯିବାର ରାସ୍ତା ପୂରାପୂରି ସଫା ଥିଲା। ରାସ୍ତା ତ ସଫା ଥିଲା, କିନ୍ତୁ ଯିବେ କୁଆଡ଼େ? ସେହି ଦିବ୍ୟ ଶିଶୁ ହିଁ ବସୁଦେବଙ୍କୁ ବାଟ ଦେଖାଇଲେ। ତାଙ୍କୁ ଗୋକୁଳ ଗାଁକୁ ନେଇଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁଠି ତାଙ୍କ ସାଙ୍ଗ ନନ୍ଦରାଜା ରହୁଥିଲେ। ମୁଣ୍ଡରେ ସେହି ଦିବ୍ୟ ଶିଶୁକୁ ଟୋକେଇରେ ଧରି ବସୁଦେବ ବାହାରିଲେ। ଘୋର ବର୍ଷା, ଝଡ଼ ତୋଫାନ, କିନ୍ତୁ ତାଙ୍କ ସାମ୍ନାରେ ଥିଲା ସବୁଠୁ ବଡ଼ ବାଧା, ଫୁଲି ଉଠୁଥିବା, ଗର୍ଜନ କରୁଥିବା ଯମୁନା ନଦୀ। ଆଉ ଏଠି ଘଟିଲା ଆଉ ଗୋଟିଏ ବଡ଼ ଚମତ୍କାର। ଯମୁନା ନଦୀର ପାଣି ଯେମିତି ନିଜ ପ୍ରଭୁଙ୍କ ପାଦ ଛୁଇଁବାକୁ ଚାହୁଁଥିଲା, ଉପରକୁ ଉଠି ଆସିଲା। ଆଉ ଯେମିତି ହିଁ ସେହି ପାଣି ଶିଶୁକୃଷ୍ଣଙ୍କ ପାଦକୁ ଛୁଇଁଲା, ସେହି ଭୟଙ୍କର ନଦୀ ଶାନ୍ତ ହୋଇ ଦୁଇ ଭାଗ ହୋଇ ବସୁଦେବଙ୍କ ପାଇଁ ରାସ୍ତା କରିଦେଲା। ବସୁଦେବ ଯେତେବେଳେ ଗୋକୁଳରେ ପହଞ୍ଚିଲେ, ସେ ଦେଖିଲେ ନନ୍ଦଙ୍କ ଘରେ ବି ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛି, ଆଉ ସମସ୍ତେ ଗଭୀର ନିଦରେ ଶୋଇଛନ୍ତି। ବହୁତ କଷ୍ଟରେ ସେ ନିଜ ପୁଅକୁ ଯଶୋଦାଙ୍କ ପାଖରେ ଶୁଆଇ ଦେଇ ସେଇ ନବଜାତ କନ୍ୟାକୁ ନେଇ ପୁଣି କାରାଗାରକୁ ଫେରିଲେ।
ହେଲେ ଯେମିତି ହିଁ ବସୁଦେବ ସେହି କନ୍ୟାକୁ ନେଇ କାରାଗାରରେ ପାଦ ଦେଲେ ସବୁ ଚମତ୍କାର ଶେଷ ହୋଇଗଲା। କବାଟ ପୁଣି ବନ୍ଦ ହୋଇଗଲା, ଶିକୁଳି ପୁଣି ବାନ୍ଧି ହୋଇଗଲା, ଆଉ ସେହି ଶିଶୁ କନ୍ୟାଟି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ସୈନିକମାନେ ଉଠିପଡ଼ିଲେ ଆଉ କଂସକୁ ଖବର ଦେଲେ। ଖବର ପାଇ କଂସ ଦୌଡ଼ି ଆସିଲା, କିନ୍ତୁ ଯେତେବେଳେ ଶୁଣିଲା ଯେ ଏଥର କନ୍ୟାଟିଏ ଜନ୍ମ ହୋଇଛି, ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ହେଲେ ତାର ଭୟ ତା ବିବେକ ଉପରେ ଏତେ ଭାରି ପଡ଼ିଲା ଯେ ସେ କୌଣସି ବିପଦ ନେବାକୁ ଚାହିଁଲାନି। କିନ୍ତୁ ଯେମିତି ହିଁ ସେ ସେହି ଶିଶୁକୁ ପଥରରେ କଚାଡ଼ିବାକୁ ଗଲା, ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଶିଶୁଟି ତା ହାତରୁ ଖସିଯାଇ ଆକାଶକୁ ଉଠିଗଲା, ଆଉ ସେଠାରେ ସେ ଏକ ଦେବୀ ରୂପ ଧାରଣ କରି କଂସକୁ ତାର ଅନ୍ତିମ ଚେତାବନୀ ଦେଲା ଆଉ କହିଲା ଯେ ତାର କାଳ ଗୋକୁଳରେ ବଢ଼ୁଛି। ଆଉ ସତରେ ସେହି ଭବିଷ୍ୟବାଣୀ ଅକ୍ଷରେ ଅକ୍ଷରେ ସତ ହେଲା। ବର୍ଷ ବର୍ଷ ପରେ ଗୋକୁଳରେ ବଢ଼ିଥିବା ସେହି ବାଳକ କୃଷ୍ଣ ମଥୁରାକୁ ଫେରିଲେ, କଂସକୁ ବଧ କଲେ ଆଉ ଧର୍ମର ପୁନଃସ୍ଥାପନା କରି ଏକ ନୂଆ ଯୁଗର ଆରମ୍ଭ କଲେ। ତେବେ ଆମେ ଯେଉଁ ଜନ୍ମାଷ୍ଟମୀ ପାଳନ କରୁ ତାହା ପ୍ରକୃତରେ କ'ଣ? ଏହା ହେଉଛି ସେହି ଚମତ୍କାର ରାତିର ଉତ୍ସବ। ଏହା ସେହି ଖୋଲି ଯାଇଥିବା କାରାଗାର କବାଟ, ଛିଣ୍ଡି ଯାଇଥିବା ଶିକୁଳିର ଆଉ ଦୁଇ ଭାଗ ହୋଇଯାଇଥିବା ଯମୁନା ନଦୀର ସ୍ମୃତି। ଜନ୍ମାଷ୍ଟମୀ କେବଳ ଏକ ପର୍ବ ନୁହେଁ, ବରଂ ଏହା ଏକ ବିଶ୍ୱାସ, ଅନ୍ଧାର ଉପରେ ଆଲୋକର ଆଉ ଅନ୍ୟାୟ ଉପରେ ନ୍ୟାୟର ବିଜୟର ବିଶ୍ୱାସ। ତେବେ ଦେଖନ୍ତୁ, ଏହି କାହାଣୀ କେବଳ ଏକ ପୁରାଣ କଥା ନୁହେଁ, ଏହା ଏକ ପ୍ରତୀକ ଯେ ସବୁଠୁ ଅଧିକ ଅନ୍ଧାରରେ ବି ଆଶାର କିରଣ ଜନ୍ମ ନେଇପାରେ। ହଜାର ହଜାର ବର୍ଷ ପରେ ବି ଏହି କାହାଣୀ ଆମକୁ ଏତେ ପ୍ରେରଣା ଦିଏ କାହିଁକି? ହୁଏତ ଏହା ଆମକୁ ମନେ ପକାଇ ଦିଏ ଯେ ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ଆଶା ଆଉ ବିଶ୍ୱାସ ସବୁବେଳେ ଜିତେ।